ରାସ୍ତା ପାଇଁ ହୀନସ୍ତା, ସାହିକୁ ଯାଇପାରୁନାହିଁ ଆମ୍ବୁଲାନ୍ସ। ଖଟିଆ କାନ୍ଧରେ ବୋହିକି ଆଣିବା ପାଇଁ ପଡ଼ିଥାଏ ରୋଗୀମାନଙ୍କୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତ ଅଧୀନ ରଘୁବେଡ଼ା ଗ୍ରାମର ଜାମୁମୂଳ ସାହିକୁ ରାସ୍ତା ନାହିଁ। ଉକ୍ତ ସାହିକୁ ଯିବା ପୂର୍ବରୁ ପ୍ରଥମେ ପଡ଼ିଥାଏ ଏକ ନାଳ। ନାଳ ପାର ହେବା ପରେ ସାମ୍ନାରେ ଦେଖାଯାଇଥାଏ ରଘୁବେଡ଼ା ଗ୍ରାମର ଜାମୁମୂଳ ସାହି। ସେହି ସାହିରେ ପ୍ରାୟ 25ରୁ 30 ପରିବାର ରହୁଥିବା ବେଳେ ସମସ୍ତେ ଆଦିବାସୀ ବର୍ଗର ଓ ଗରିବ ଶ୍ରେଣୀର। କୌଣସି ଏକ ରୋଗୀ ପାଇଁ ଆମ୍ବୁଲାନ୍ସକୁ ଡାକିଲେ ଅଧ କିଲୋମିଟର କିମ୍ବା 1 କିଲୋମିଟର ଦୂରରେ ଛିଡ଼ା ହୁଏ। ସେ ପର୍ଯ୍ୟନ୍ତ ରୋଗୀକୁ ବୋହିକି ନେବା ପାଇଁ ପଡ଼ିଥାଏ। ବର୍ଷା ଦିନ ସମୟର କଥା ନ କହିବା ଭଲ। ଏହା ସହ ଯାନିଯାତ୍ରା, ବିବାହ, ବ୍ରତଘର ବା ମହୁଲ, ଧାନ ଭାରି ଜିନିଷ କାନ୍ଧରେ ବୋହିକି ନେବା ବେଳେ ରାସ୍ତା ନଥିବା ହେତୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପୂର୍ବ ସରକାର ସମୟରେ ଉକ୍ତ ସାହିର ଲୋକମାନଙ୍କୁ ନିରାଶ ହେବା ପାଇଁ ପଡ଼ିଥିବା ବେଳେ ବର୍ତ୍ତମାନର ବିଜେପି ସରକାରଙ୍କୁ ରାସ୍ତାର ସମସ୍ୟା ଦୂର କରିବା ପାଇଁ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।